ମୁଁ ହଉଛି ରିପୋର୍ଟର ଚିଙ୍କି। ଆଜି ଆପଣ ଆମ ଘରେ ଜଣେ ଆମ ମା ହଉ ଆମେ ତାଙ୍କୁ ଗୋଟେ ଅତୃପ୍ତ ବେଶରେ ସଜାଇ ରଖିଛୁ। ଆପଣ ଦେଖିବାକୁ ଚାହାନ୍ତି କି? ଚାଲନ୍ତୁ ଦେଖନ୍ତୁ, ଏଇ ହଉଛି ସେଇ ବେଶଟା ତାଙ୍କର। କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। କ୍ୟାମେରାମ୍ୟାନ୍ ଫୋକସ୍ ଫୋକସ୍ ଟିକେ ଭଲ ଭାବରେ ଏଗୁଡ଼ା ସବୁ ଦେଖାନ୍ତୁ। କ୍ୟାମେରାମ୍ୟାନ୍ ମୋତେ ନହେଲେ ଦେଖାନ୍ତୁ, ମୁଁ ଆପଣ ଭଲ ଟିକେ ଭିଡ଼ିଓ କରିଦେବି। ଦେଖନ୍ତୁ ଆମ ମାଆକୁ ଆମେ କେମିତି ଯୋଗ୍ୟ କରିଦେଇଛୁ, ଦେଖିବା ମା ଏବେ କଣ କହୁଛନ୍ତି। ଚାଲନ୍ତୁ ମାଙ୍କ ବ୍ୟକ୍ତିତ୍ୱ ଶୁଣିବା। ମା ଆମେ ଯୋଉ ଏ ବେଶଟା କରୁଛୁ ତ କେମିତି ଲାଗୁଛି କହ କହ। ଭଲ ଲାଗୁଛି ଆଉ କ'ଣ, ତୁ ବେଶଟା କରୁଛୁ ଭଲ ଲାଗୁଛି। ଆଡ଼ୁ କହନି କହ, ପଠେଇ ଦେ କହିଲାନି କତିକି। ମୁଁ ହଉଛି ଏମାନେ ମୁଁ ହଉଛି ରିପୋର୍ଟର ଚିଙ୍କି କ୍ୟାମେରାମ୍ୟାନ୍ ସାଇଙ୍କ ସହିତ।